ଆକ୍ସନ୍ ମୋଡ଼୍ରେ ଔପଦା ରେଞ୍ଜର ବବିତା ସୋରେନ୍ ଦିନକୁ ଦିନ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ଆକ୍ସନ୍ ଆରମ୍ଭ ହୋଇଛି। ଦିନକୁ ଦିନ ବଢ଼ୁଛି ବେଆଇନ କରତକଳ। କରତକଳ ମାଲିକମାନେ ମାନୁନାହାନ୍ତି ସରକାରୀ ନିୟମକାନୁନ। ସୋର, ମାରକୁଣା, କ୍ଷୀରକୁଣା, ଖଡ଼ା ଆଦି ଅଞ୍ଚଳରେ ଦିନକୁ ଦିନ ବେଆଇନ କରତକଳ ଚାଲୁଥିବା ବେଳେ ପଣପଣରେ ଗୋଟିଏ ମାତ୍ର ସରକାରୀ କରତକଳ ରହିଛି, କିନ୍ତୁ ସରକାରୀ ଲାଇସେନ୍ସ ପାଇଁ ମଧ୍ୟ ଏହାର ଅଳ୍ପ କିଛି ଦୂର ଅର୍ଥାତ୍ ସ୍ୱରର ଛାତି ଉପରେ ପୁଣି ତହସିଲଦାରଙ୍କ ଅଫିସ ଆଗରେ ଚାଲିଛି ବେଆଇନ କରତକଳ। ବନ ବିଭାଗ ଏଥିପ୍ରତି ଅନୁଧ୍ୟାନ କରିବା ସହିତ ଔପଦା ରେଞ୍ଜର ବବିତା ସୁରନ ଆକ୍ସନ ଆରମ୍ଭ କରିଥିବା ଜଣାପଡ଼ିଛି। ଶୁକ୍ରବାର ଦିନ 12 ସମୟରେ ଗଣ୍ଡିବାଠାରେ ଏକ କାଠ ବୋଝେଇ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛି ଔପଦା ବନ ବିଭାଗ। ସୂଚନା ଅନୁସାରେ ଔପଦା ବନଖଣ୍ଡ ଅଧିକାରୀ ବବିତା ସୁରେନଙ୍କ ନିର୍ଦ୍ଦେଶ କ୍ରମରେ ଫରେଷ୍ଟର ଗଣେଶ ଚନ୍ଦ୍ର ଲେଙ୍କା, କିଶୋର ଚନ୍ଦ୍ର ଭୂୟାଙ୍କ ସହ ଫରେଷ୍ଟର ସଞ୍ଜୟ କୁମାର ମହାନ୍ତି ପହଞ୍ଚି କାଠ ବୋଝେଇ ଗାଡ଼ିକୁ ଜବତ କରିଥିଲେ। କାଠ ସହ ଗାଡ଼ିର ଜବତ ପରେ ଔପଦା ରେଞ୍ଜ ପରିସରରେ ମଧ୍ୟ ରଖାଯାଇଛି। ଆନୁମାନିକ 20 ସିଫ୍ଟ କାଠ ଏହି ଗାଡ଼ିରେ ଥିବା ଜଣାପଡ଼ିଛି। କେସ୍ ନମ୍ବର 14/20/21 ଅନୁସାରେ ଏହି କେସ୍ ରୁଜୁ କରି ତଦନ୍ତ ଜାରି ରହିଛି କହିଛନ୍ତି ରେଞ୍ଜର। ଆଗକୁ ଏପରି ଚଢ଼ାଉ ଜାରି ରହିବା ସହିତ ବେଆଇନ କରତକଳ ଉପରେ ଚଢ଼ାଉ କରାଯିବ ବୋଲି ବବିତା ସୁରେନ ପ୍ରକାଶ କରିଛନ୍ତି। ତେବେ ଛୋଟ ବେପାରୀଙ୍କ ଉପରେ ଚଢ଼ାଉ ପରେ ବଡ଼ ବେପାରୀଙ୍କ ଉପରେ କେବେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ଅପେକ୍ଷା। ଉପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି। ଆଜି ମୋ ନିର୍ଦ୍ଦେଶ କ୍ରମେ ଯାଇଥିଲେ ଫରେଷ୍ଟର ଔପଦା ଇନଚାର୍ଜ ଯେଉଁ ଫରେଷ୍ଟର ଖୁଣ୍ଟା ପାଟଣା ଆଉ କୁପାରୀ ଫରେଷ୍ଟ ଗାର୍ଡ଼ ତାଙ୍କର ପେଟ୍ରୋଲିଂ ଟାଇମ୍ରେ ସେ ଡିଟେକ୍ଟ କରୁଛନ୍ତି ଗାଡ଼ି ଆଉ ପାଖାପାଖି 20 CFT ଆନୁମାନିକ ଧରାହେଇଛି ଗାଡ଼ିରେ ଯେଉଁଟା ଧରାହେଇଛି ସେତିକି କାଠ ଅଛି। ସବୁ ସନ୍ ସାଇଜ୍ ଅଛି, ଆକାଶିଆ ସ୍ପିସିଜ୍ ଆଉ କଦମ୍ବ ସ୍ପିସିଜ୍ର କାଠ ଅଛି। ୟା ପରବର୍ତ୍ତୀ ଆମେ ଏବେ ତାଙ୍କୁ UD କେସ୍ ନମ୍ବର ବୁକ୍ କରିଛୁ, ଯେହେତୁ ଡ୍ରାଇଭରକୁ ଆମେ ଡିଟେକ୍ଟ କରିପାରିନାହୁଁ। ସେ ଟିମ୍କୁ ଦେଖିକି ସେ ଗାଡ଼ିରୁ ଛାଡ଼ିକି ଦୌଡ଼ି ପଳେଇଲା। ଆମ ଯେହେତୁ ଷ୍ଟାଫ୍ କମ୍ ଥିଲେ ସେମାନେ ଅଲଗା ପର୍ପଜ୍ରେ କାମ ଯାଇଥିଲେ, କିନ୍ତୁ ସେଇ ଟାଇମ୍ରେ ଗାଡ଼ିରେ ଡିଟେକ୍ଟ କରୁଛନ୍ତି। ତ ଏବେ ତାଙ୍କ UD କେସ୍ ବୁକ୍ କରାଯାଇଛି 14/2020/21। ଏବେ କେସ୍ କି RTO ଚିଠି କରାଯାଉ, ଗାଡ଼ିର ମାଲିକ ନାଁରେ କେସ୍ ବୁକ୍ କରାଯାଉ।